ଜୟ ଜଗନ୍ନାଥ ନମସ୍କାର ମୁଁ ଆଜି ଆପଣମାନଙ୍କୁ ଶ୍ରେଷ୍ଠ ଅଭ୍ୟାସ ବିଷୟରେ କହିବା ପାଇଁ ଯାଉଛି ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟ ଯଦି ସବୁ ଜିନିଷ ଆମେ ନିୟମିତ ଭାବରେ ଅଭ୍ୟାସ କରିବା ନିଶ୍ଚିନ୍ତ ସେଥିରେ ଆମେ ସଫଳ ହୋଇପାରିବା ଆମେ କାହାରିକୁ କେବେ ହେଲେ କର୍କଶ ଭାବରେ କଥା କହିବାନି କାହାରି ଅନ୍ତରକୁ ଆମେ ବାଧା ଦେବାନି ବା ଆଘାତ ସୃଷ୍ଟି କରିବା ନାହିଁ କାରଣ ଆଘାତ ଦେଲେ ଆମେ କାହାର ଦୁଃଖ ଅପମୋଚନ କରିପାରିବା ନାହିଁ ତେଣୁ ଆମେ ଯଦି କାହାକୁ କିଛି ଆର୍ଥିକ ସହାୟତା ଦେଇପାରୁନେ କି କୌଣସି ଦୁଃଖରୁ ତାକୁ ସମବେଦନା ଜ୍ଞାପନ କରିପାରୁନେ କିନ୍ତୁ ମଧୁର କଥା ପଦେ କହିଦେଲେ ଆମର କ'ଣ ଅସୁବିଧା ହେଇଯିବ ତେଣୁ କାହାରିକୁ କିଛି ମନରେ ଦୁଃଖ ଦେଲା ଭଳିଆ ବା ଆଘାତ ଦେଲା ଭଳିଆ କଥା କହିବା ଆଦୌ ଉଚିତ ନୁହେଁ କାରଣ କିଏ କେତେ ଭଳିଆ ଦୁଃଖରେ ରହିଥାଏ ସେହି ଦୁଃଖ ଭିତରେ ଆମେ ତାକୁ ଟିକିଏ ସମବେଦନା ଦେବା ପାଇଁ ଚେଷ୍ଟା କରିବା କାରଣ ସେ ଆଶ୍ରୟହୀନ ହୋଇପଡ଼ିଥାଏ ଏବଂ ଯେମିତି ନିରାଶ୍ର ଲୋକଙ୍କ ପାଇଁ ଯେମିତି ଗୋଟିଏ ଆଶାବାଡ଼ି ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା ସେଇ ଆଶାବାଡ଼ି ହେଲେ ଗୋଟିଏ ଲୋକର ଦୁଃଖ ଆମେ ଅପନୋଦନ କରିପାରିବା ଯଦି ଆମ ପାଖରେ ଅର୍ଥ ଅଛି ତେଣୁ ଆମେ ଭଲ ଭାବରେ ବଞ୍ଚିପାରୁଛେ ଆମ ପାଖରେ ପ୍ରାଧାନ୍ୟ ଅଛି ଆମ ପାଖରେ ମର୍ଯ୍ୟାଦା ଅଛି ଆମ ପାଖରେ ପଦବୀ ଅଛି ଆମ ପାଖରେ କ୍ଷମତା ଅଛି ଯଦି ତାକୁ ନେଇକି ଆମେ ଅପବ୍ୟବହାର କରିବା ଆମର ଔଧ୍ୟତ୍ୟମେ ଆମେ ପ୍ରକାଶ କରିବା ତାହେଲେ ନିଶ୍ଚିତ ଭାବରେ ଆମ ସମାଜରେ ତାର କୁପ୍ରଭାବ ପଡ଼ିବ ତେଣୁ କାଲି କ'ଣ ଘଟିବ ଆମେ ସେ ବିଷୟରେ କେବେ ଚିନ୍ତା କରୁନେ କିନ୍ତୁ ସେଇ ଟିକିଏ କଥା ସବୁବେଳେ ମନେ ରଖିବା ଉଚିତ ମୁଖର ଆଭୂଷଣ ହେଉଛି ମିଠା କଥା ପଦେ ସେହି ମିଠା କଥାପଦକୁ କେବେ ହେଲେ ଆମେ ତ୍ୟାଗ କରିବା ନେଇ ସବୁବେଳେ ବଚନ କି ଦରିଦ୍ରତା ସବୁବେଳେ ଆମେ ମଧୁର କଥା କହିକି ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ ଭରାଇ ଦେବା ପାଇଁ ଚେଷ୍ଟା କରିବା କିଏ କେତେ ବ୍ୟସ୍ତ ବହୁଳ ଜୀବନ ଭିତରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇକି ଥାଆନ୍ତି ଏବଂ ସେହି ସମୟରେ ଯଦି ଆମେ ତାଙ୍କୁ କର୍ପସ ପଦେ କଥା କହିଦେବା ତାହେଲେ କଟା ଘାରେ ଚୂଣ ଦେଲା ଭଳି ଲାଗିବ ତେଣୁ ଦୁଃଖୀ ଲୋକଟି ସବୁବେଳେ ଚାହିଁଥାଏ ଅନ୍ୟ ଲୋକଠାରୁ ଟିକେ କରୁଣା ପାଇବା ପାଇଁ ବା ଟିକିଏ ଦୟା ପାଇବା ପାଇଁ ଯଦି ସେହି ସମୟରେ ଆମେ ତାକୁ କର୍କଶ କଥା କହିବା ବା କଟୁବଚନ କହିବା ଏହା ହେଉଛି ଶ୍ରେଷ୍ଠ ହିଂସା ତେଣୁ ଏହି କଟୁବଚନ ହେଉଛି ଖଡ଼ଗ ପଥର ଏବଂ ହୃଦୟକୁ କାଟିଲା କାଟୁଥିବା କଇଁଚି ଭଳି ମଧ୍ୟ ତାକୁ ବର୍ଣ୍ଣନା କରାହୋଇଛି ଶାସ୍ତ୍ରରେ କୁହାଯାଇଛି କଟାଯାଇଥିବା ବୃକ୍ଷତଃ ଥରେ କ'ଣ ଯିବ পোড়ি যায় জংঘলত হলে দিনে সবুজিমাৰে ভৰি যাব শৰীৰৰে ক্ষেত্ৰত গভীৰ যি ক্ষেত্ৰত সেই গভীৰত মাংসৰে পৰিপূৰ্ণ হৈ যাব কিন্তু হৃদয়ৰে যোন আঘাত বাক্য বাণৰে হৃদয়ৰে যি আঘাত লাগি থাকে সেই হৃদয়ৰ যত কেলে শুখে নাই কাৰণ মনছ জীৱন আজি অঁ কালিকে নাই নিশ্বাস বা কি বা ভৰচা কেৱলে নিশ্বাস বিশ্বাস নাই সেইপাই মোৰ আজি গোটেই গপ মনে পড়ুচি কে গোটি ভিক্ষুক লোক লা যাইবাকি দিও দ্বিমুঠে পাও নী লোক দিপট রুটি মাগি সে রুটি সহ কণ লগাই খাইব সেই সে গোট বড় দোকানি পাখি গলা এবং সে বড় দোকানি পাখু টিকি গুড় তা মগিলা রুটি সহিত খাইপনয় বিনয় হয়েকি সে গুড় টিকি মাগিলা কিন্তু এইভাবে ভাব দেখি সেই দোকানিটি চিড়িউঠি তা বাহারি যা কহিলা এবং যদি সেটু সে ন যা তাহলে তা গুড় ভাঙ্গিদও বলে কহিলা এইটি সে ভিকারীটি কহিলা যদি তোমার পাখে গুড় না অনুনয় বিনয় হয়েকি কইছি তাহলে তুমি গুড় পরে পদে কথা কইলে মো মন ভরি যাই থাকে কিন্তু এতে কর্কশ কথা কে মোর অন্তর আঘাত দিল। মু গুড় মাগি মানি আউ কিছু মানিনি মধুর কথা পদে কই মো আত্মা শান্তি হয়ে থাকে ତେଣୁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା କାହାକୁ କେତେବେଳେ ହେଲେ ମନରେ ଆଘାତ ଦେବା ନାହିଁ କି କାହାରି କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବା ନାହିଁ ସବୁବେଳେ ସେଇ ମଧୁର ବିନୟ ବଚନ କହିବା ସମସ୍ତଙ୍କ ମନକୁ ଶାନ୍ତ ଏବଂ ଆତ୍ମସନ୍ତୋଷ ଦେଲା ଭଳି କଥା କହି ସମସ୍ତଙ୍କର ମନକୁ ଜିଣିବା ପାଇଁ ଆମେ ଚେଷ୍ଟା କରିବା ଧନ୍ୟବାଦ ଜୟ ଜଗନ୍ନାଥ